ବିନା କୌଣସି ମନୁଷ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ପ୍ରତ୍ୟେକ କ୍ଷେତ୍ରରେ ଗୁରୁର ଆବଶ୍ୟକତା ପଡ଼ିଥାଏ। ସୋର ଅଞ୍ଚଳର ଏମିତି ଜଣେ ଶିକ୍ଷକ ସାମ୍ନାକୁ ଆସିଛନ୍ତି ଯିଏ ନିଜ ଜୀବନକୁ ବାଜିରେ ଲଗାଇ ଦୁଇ ଛାତ୍ରଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ନଛିପୁର ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ଖୋଲିବା ପରେ 10ଟା ସମୟରେ ପିଲାମାନେ ବିଦ୍ୟାଳୟକୁ ଆସିଥିଲେ। ଶ୍ରେଣୀଗୃହ ପାଖରେ ଏକ ସ୍ଲାବ ପଡ଼ିଥିଲା ବେଳେ ପିଲାମାନେ ଏହାକୁ ଉଠାଇ ରଖିବା ପାଇଁ ଚେଷ୍ଟା କରୁଥିଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପିଲାଙ୍କ ଚିତ୍କାର ଶୁଣି ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ଛାତ୍ରଙ୍କୁ ଉଦ୍ଧାର କରିବାକୁ ଯାଇଥିଲା ବେଳେ ନିଜେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଶିକ୍ଷକ ଏବଂ ଦୁଇ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ବଞ୍ଚିଯାଇଛି ଦୁଇ ନିରୀହ ଛାତ୍ରଙ୍କ ଜୀବନ। ସେଇ ସ୍ଲାବରେ ହାତ ମାରିବା ଯୋଗୁଁ ତାଙ୍କୁ କରେଣ୍ଟ ଲାଗିଛି। ଗୋଟେ ପିଲା କରେଣ୍ଟ ମାରିଛି, ଆଉ ଗୋଟେ ପିଲା ତାକୁ ଯାଇ ଛଡ଼ାଇବା ପାଇଁ ଏତେ ଚେଷ୍ଟା କରୁଛି, ତାକୁ ମଧ୍ୟ ଛାଟି ଦେଇଛି। ମୁଁ ପିଲା କହିଲେ ସାର୍ କରେଣ୍ଟ ମାରିଲା କରେଣ୍ଟ ମାରିଲା, ସେଇ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଗଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଗୋଟେ ଉଦା ବାଉଁଶ ଗୋଟେ ପଡ଼ିଥିଲା, ସେ ତଳେ ପଡ଼ିଥିଲା, ସେଇଟା ମୁଁ ସେଇ ବାଉଁଶ ସାହାଯ୍ୟରେ ହଠାତ୍ କିନା ସେଇ ଯେଉଁ ତାରଟିକୁ ମୁଁ ପିଟିଦେଲି। ତାରଟି ପିଟିଦେବା ଦ୍ୱାରା ସେ କରେଣ୍ଟ ମାନେ ଛାଡ଼ିଗଲା, ପିଲାଟି ହାତରୁ ଖସିଗଲା। ଆଉ ମୋତେ ମଧ୍ୟ ଝଟକା ଲାଗିଲା, ଆଉ କରେଣ୍ଟ ଲାଗିଲା। ସ୍ଲାବ୍ଟା ଡେରା ହେଇକି ଥିଲା ଯେମିତି ଆମେ କହିଲୁ ମୋଟର ଅଛି ନା ନାହିଁ। ମୋଟର ଦେଖିଲା ବେଳକୁ ଦୀପକ ତା ଯେମିତି ଟେକିଦେଲା, ତାକୁ କରେଣ୍ଟ ନାଗିଲା, ସେଇ ସ୍ଲାବ୍ରେ କରେଣ୍ଟ ନାଗିଲା। ଆମେ ଯେମିତି ତାକୁ ଯେମିତି ଟାଣିଲା ବେଳକୁ ଆମକୁ କରେଣ୍ଟ ନାଗି ଆମକୁ ଛାଡ଼ିଦେଲା। ତାପରେ ଆମେ ଯେମିତି ସାର୍କୁ ଡାକିଲୁ, ସାର୍ ଗୋଟେ ଉଦା ବାଡ଼ି ଧରିକି ତାକୁ ମାଇଲେ, ସାର୍କୁ ଟିକେ କରେଣ୍ଟ ନାଗି ତାଙ୍କ ଏଇଠି ଫାଟିଗଲା। ଶିକ୍ଷକଙ୍କ ଏପରି ସାହସିକତା ମଣିଷପଣିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ଉଭୟ ଶିକ୍ଷକ ଏବଂ ଛାତ୍ର ଏବେ ସୁସ୍ଥ ରହିଥିବା ଜଣାପଡ଼ିଛି। ସେକେଣ୍ଡ ଛୁଆଟା ଯେତେବେଳେ ଫାର୍ଷ୍ଟ ଛୁଆକୁ ଧରିଛି, ତାକୁ ଛାଟି ଦେଇଛି, ସେ ପଡ଼ିଯାଇଛି। ତାପରେ ସାର୍ କହୁଥିଲି ପଳି ଆସ, ସିଏ କହୁଛି ସାର୍ ମୋତେ ଛାଡ଼ୁନି। ସାର୍ ସେଇଠୁ ଯାହା ହଉ ଉଦା ବାଉଁଶଟାକୁ ପିଟି ଦେଇଛନ୍ତି। ଯାହା ହଉ ଛୁଆଟା ମୁକ୍ତ ପାଇଯାଇଛି। ସାର୍ଙ୍କୁ ବି ସେଇ ଉଦା ଯେହେତୁ ବାଉଁଶଟା ଉଦା, ସାର୍ଙ୍କୁ ବି ସକ୍ ଲାଗିଛି, ପ୍ଲସ୍ ସେ ବାଉଁଶଟା ସାର୍ଙ୍କ ଉଠ ପାଖରେ ଖୁଞ୍ଚି ଯାଇଛି। ବାପା ମାଆ ତାଙ୍କର ସର୍ବସ୍ୱକୁ ଆଣିକି ଗୋଟେ ଗୁରୁଙ୍କ ଦାୟିତ୍ୱରେ ଦେଇଗଲେ, ଯଦି ଗୁରୁଙ୍କ ପାଖରେ ଯଦି ପିଲାଟି ବିପଦ ମୁଖରେ ପଡ଼ିଯାଏ, ସେଥିରେ ତାକୁ ଗୁରୁଙ୍କ ପ୍ରଧାନ କର୍ତ୍ତବ୍ୟ ହେଉଛୁ ତାକୁ ବଞ୍ଚାଇବା। ମୁଁ ସେ ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଏବଂ ସେ ଜଣେ ଶିକ୍ଷକଙ୍କର ଉଦାହରଣ ରୁହନ୍ତୁ ଏତିକି ମୁଁ କାମନା କରିବି। ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ସ୍ୱରବାସୀ ଏବଂ ସମଗ୍ର ଓଡ଼ିଶା ଜାତିର ଶିକ୍ଷକ ସମାଜ ତରଫରୁ। ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଚିରଦିନ ପାଇଁ ନମସ୍ୟ ହୋଇ ରହିଛି ଓ ରହିବ। ଆଉ ଏପରି ଜଣେ ଶିକ୍ଷକ ଯିଏ ନିଜ କର୍ତ୍ତବ୍ୟ ପାଇଁ ନିଜ ଜୀବନକୁ ବାଜିରେ ଲଗାଇଛନ୍ତି। ସୋରରୁ ଗୟାଧର ସାହୁ, ଅର୍ଗସ୍ ନ୍ୟୁଜ୍।